ଧରିଛି ଡିଏସ୍ଏଲ୍ଆର୍ କୁ ପୁରା ଫିଟିଂ ଅଛି ପୁରା, କିଛି ବ୍ୟାଣ୍ଡ ହେବନି, କିଛି ହେବନି, ବିନ୍ଦାସ୍ ହେବ। ଆପଣ ଦେଖନ୍ତୁ ଏଇଟା ମୋର ଡିଏସ୍ଏଲ୍ଆର୍ଟା ନିକନ୍ରେ, ଦେଖନ୍ତୁ ଏଇଟା ହେଉଛି ଗ୍ରିପ୍ ତାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଅନବକ୍ସିଂ ନେଇକି ଆସିଛି, ଯେଉଁଟାକି ଗରିଲା ଟ୍ରାଇପଡ଼। ଆପଣ ସେ ଟ୍ରାଇପଡ଼ରେ ଡିଏସ୍ଏଲ୍ଆର୍କୁ ଫିଟ୍ କରିପାରିବେ, ମୋବାଇଲ୍କୁ ମଧ୍ୟ ଫିଟ୍ କରିପାରିବେ, ପ୍ଲସ୍ ଆକ୍ସନ୍ କ୍ୟାମେରାକୁ ମଧ୍ୟ ଫିଟ୍ କରିପାରିବେ। ତ ମୁଁ ଆମାଜନ୍ରୁ ପର୍ଚେସ୍ କରିଛି ଏ ଜିନିଷଟା, ବର୍ତ୍ତମାନ ସେଇଟା ଅନବକ୍ସିଂ କରିବି। ଯଦି ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ନିହାତି ରୂପେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଗୋଟେ ଘଣ୍ଟି ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆଉ ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଅନବକ୍ସିଂ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହେଉଛି ପ୍ରଡ଼କ୍ଟ ଯେଉଁଟାକି ବର୍ତ୍ତମାନ ଅନବକ୍ସିଂ କରିଦେବି। ଏଇଟା ଆପଣଙ୍କୁ ଡିଟେଲ୍ରେ ଦେଖେଇବି ୟା ଭିତରେ କ'ଣ କ'ଣ ବାହାରୁଛି, ୟାକୁ କେମିତି ୟୁଜେସ୍ ମଧ୍ୟ ରହୁଛି। ତ ଦେଖନ୍ତୁ ମୁଁ ପ୍ରଡ଼କ୍ଟଟା ବର୍ତ୍ତମାନ କାଢ଼ି ଦେଉଛି। ଏଇ ପ୍ରଡ଼କ୍ଟଟା ହିଁ ଆସୁଛି, ଆଉ ତା ଭିତରେ କିଛି ନାହିଁ। ହେଲେ ଦେଖନ୍ତୁ ଏଇଟା ଗୋଟେ ଆସିଲା, ଆଉ ଆ ଭିତରେ ଗୋଟେ ଇନଭର୍ଷ୍ଟ ବାହାରିଲା ଛୋଟିଆଟା, ଆଉ କିଛି ନାହିଁ। ତ ୟା ଭିତରେ ବି କେତେ ଗୁଡ଼ାକ ଏସେସୋରିଜ୍ ଅଛି, ମୁଁ ଯେଉଁଟାକି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ମୋବାଇଲ୍ରେ ବି ଆପଣ ଆରାମସେ ବ୍ଲଗିଂ କରିପାରିବେ, ଡିଏସ୍ଏଲ୍ଆର୍ ବି ଆପଣ ବ୍ଲଗିଂ କରିପାରିବେ। ମୁଁ ସ୍ପେସିଆଲି ମୋର ଡିଏସ୍ଏଲ୍ଆର୍ ପାଇଁ ଅଛି, ଯେଉଁଟାକି ୟାର ୱେଟ୍ ପାଖାପାଖି ଉଠାଇ ପାରିବ ସମଥିଙ୍ଗ 2.5 kg ପାଖାପାଖି ଇଏ ୟାର ଉଠାଇଦେବ, କମ୍ପାନୀ କ୍ଲେମ୍ କରୁଛି। ତ ଦେଖନ୍ତୁ ଏଇଟା ପ୍ରଡ଼କ୍ଟ ଆସୁଛି, ତାପରେ ୟା ସାଙ୍ଗରେ କ'ଣ କ'ଣ ଆସୁଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ୟା ସାଙ୍ଗରେ ଦେଖନ୍ତୁ ତିନିଟା ମାଉଣ୍ଟ ଆସୁଛି ୟାର, ଗୋଟେ ମୋବାଇଲ୍ ମାଉଣ୍ଟ ଆସୁଛି, ଗୋଟେ ଡିଏସ୍ଏଲ୍ଆର୍ ମାଉଣ୍ଟ ଆସୁଛି, ଆଉ ଗୋଟେ ଆକ୍ସନ୍ ମାଉଣ୍ଟ ଆସୁଛି, ମାନେ ଆମର ଆପଣ ଆକ୍ସନ୍ କ୍ୟାମେରା ଲଗାଇବା ପାଇଁ ବୋଲି। ଦେଖନ୍ତୁ ଏଇଟା ହେଉଛି ତା'ର ମୋବାଇଲ୍ରେ ବ୍ଲଗିଂ କରିବା ପାଇଁ ବୋଲି ତା'ର ଏଇଟା ଦେଉଛି ଗୋଟେ କ୍ଲିପ୍ଟା, ଯେଉଁଟାକି ଏଇଟା ଅପ୍ ଡାଉନ୍ ହେଇପାରୁଛି। ଏଇଟା ଆପଣ ମୋବାଇଲ୍ ଲଗାଇକିନା ମୋବାଇଲ୍ରେ ଆପଣ ଭିଡ଼ିଓ କରିପାରିବେ, ଟ୍ରାଇପଡ଼୍କୁ ଲଗାଇକିନା ଗୋଟେ ରହିଲା ଏଇଟା। ଦେନ୍ ସେକେଣ୍ଡ ରହୁଛି, ଦେଖନ୍ତୁ ସେକେଣ୍ଡ ଆର୍ ରହୁଛି ଗୋଟେ ଡିଏସ୍ଏଲ୍ଆର୍ ମାଉଣ୍ଟ ରହୁଛି, ଯେଉଁଟାକି ଏଇଟା ଡିଏସ୍ଏଲ୍ଆର୍ ପାଇଁ। ସୋ ଦେଖନ୍ତୁ ଏଇଟା ଦେଲା ଆମର ଆକ୍ସନ୍ କ୍ୟାମେରାର ମାଉଣ୍ଟ ଛୋଟିଆଟା, ଏଇଟା ଗୋଟେ ଆକ୍ସନ୍ କ୍ୟାମେରାର ମାଉଣ୍ଟ, ଯେଉଁଟାକି ଆପଣ ଆମର ଯେଉଁ ଗୋପ୍ରୋ ଆସୁଛି, ଗୋପ୍ରୋରେ ଆପଣ ଏଇଟା ଲଗାଇକି ମଧ୍ୟ ଆପଣ ଏଇଟା ବ୍ଲଗିଂ କରିପାରିବେ। ତ ଏଇଟା ଗୋଟେ ଆସିଲା, ଦେନ୍ ଆଉ ଗୋଟେ ଛୋଟଟା ଆସୁଛି, ଦେଖନ୍ତୁ ଇଏ ହେଉଛି ଆମର ଡିଏସ୍ଏଲ୍ଆର୍ ମାଉଣ୍ଟ। ଏଇଟା ଏଇଟା ହେଉଛି ଆମର ଡିଏସ୍ଏଲ୍ଆର୍ ମାଉଣ୍ଟ, ଏଇଟା ଆପଣ ଏଇଟା ଡିଏସ୍ଏଲ୍ଆର୍ ମଧ୍ୟ ଲଗାଇ ପାରିବେ, ଏଇଟା ଅପ୍ ଡାଉନ୍ ହେବ, ଏଇଟା ଆପଣ ଡିଏସ୍ଏଲ୍ଆର୍ ଫିଟିଂ କରିକିନା ତାକୁ କ୍ଲିପ୍ ଭିଡ଼ିଦେବେ, ଇଏ ହଲିବନି। ତା'ପରେ ଡିଏସ୍ଏଲ୍ଆର୍ ଲଗାଇକିନା ଆପଣ ଏଇଟା ଲଗାଇ ପାରିବେ, ଯେଉଁଟାକି ଆପଣ ଏଇଟାର ପାଖାପାଖି ଆମର 2.5 kg ପର୍ଯ୍ୟନ୍ତ ଯେଉଁ ଡିଏସ୍ଏଲ୍ଆର୍ ମାନେ ଅଛି ସେକୁ ଇଏ ସପୋର୍ଟ କରିପାରିବେ। ତ ତିନିଟା ମାଉଣ୍ଟ ଆସୁଛି, ତାପରେ ଆପଣ ଟ୍ରାଇପଡ଼୍ ଦେଖନ୍ତୁ, ଟ୍ରାଇପଡ଼୍ ହେଉଛି ଏଇଟା, ଯେଉଁଟାକୁ ଆପଣ ଗରିଲା ଟ୍ରାଇପଡ଼୍ କହୁଛନ୍ତି, ଠିକ୍ ଅଛି, ଏଇଟା ହେଉଛି ଟ୍ରାଇପଡ଼୍, ଆକୁ ଆପଣ ବ୍ୟାଣ୍ଡ ବି କରିପାରିବେ ଇଜିଲି, ଠିକ୍ ଅଛି, ଦେଖନ୍ତୁ ଆପଣ ଆକୁ ଇଜିଲି ବ୍ୟାଣ୍ଡ ବି କରିପାରିବେ, ଏଇ ଟାଇପ୍ର କିଛି ବ୍ୟାଣ୍ଡ ବି କରିପାରିବେ ଆପଣ, ତାକୁ ଏମିତି ଷ୍ଟାଣ୍ଡରେ ବି ଆପଣ ସିଧା ବି କରିପାରିବେ, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ସିଧା କରିପାରିବେ, ଏମିତି ବି କରିପାରିବେ, ଯଦି ବ୍ଲଗିଂ କରିବାର ଅଛି ଏମିତି ଆପଣ କରିପାରିବେ। ତ ଚାଲନ୍ତୁ ମୁଁ କିଛି ଆପଣଙ୍କୁ ସାମ୍ପୁଲ୍ ଦେଖାଉଛି ଆର, ଦେଖନ୍ତୁ ଏଇଟା ହେଉଛି ଆମର ମୋବାଇଲ୍ ହୋଲ୍ଡର୍, ଯେଉଁଟାକି ଆପଣ ଏଠି ଏମିତି ଫିଟିଂ କରିଦେବେ, ଯେତିକି ଟାଇଟ୍ ଆପଣଙ୍କୁ ଦରକାର ସେତିକି ଟାଇଟ୍ କରିଦେବେ। ୟା ଭିତରେ ମୋବାଇଲ୍ ଆପଣ ମୋବାଇଲ୍କୁ ଆପଣ ଏଇ ଯେଉଁ କ୍ଲିପ୍ଟା ଅଛି କ୍ଲିପ୍ଟା ଉପରୁ ଟେକି ମୋବାଇଲ୍ ଆପଣ ଏଠି ଲଗାଇଦେବେ, ଆପଣ ଏଇଟା ଏମିତି ରଖିକି ମଧ୍ୟ ଆପଣ ସୁଟ୍ କରିପାରିବେ। ମୁଁ ଆପଣଙ୍କୁ କିଛି ଡେମୋ ଦେଖାଇ ଦେଉଛି ଭିଡ଼ିଓର, ଦେଖନ୍ତୁ ଡେମୋ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିଲେ ମୁଁ ଏଇଟା ଏଇ ଟାଇପ୍ର କିଛି ଆସୁଛି, ଏମିତି କିଛି ଆସିବ ଯେଉଁଟାକି ଆପଣ ଧରିକି ମଧ୍ୟ ଆପଣ ଏମିତି କରିପାରିବେ, ନିଜର ବ୍ଲଗିଂ କରିପାରିବେ ଆପଣ ଧରିକି। ମୁଁ ଯେମିତି ମୋବାଇଲ୍ରେ ଏମିତି ଧରିକି ଅଛି ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ଆପଣ ବ୍ଲଗ୍ ଏଥିରେ କରିପାରିବେ, ଦେଖନ୍ତୁ
ଆଉ ଆରାମସେ ଗ୍ରିପ୍ ମଧ୍ୟ ଅଛି, ଆପଣ ବି ଧରିକି ଆକୁ ବ୍ଲକ୍ କରିପାରିବେ ଆରାମସେ। ଷ୍ଟେବିଲାଇଜେସନ୍ ବି ବଢ଼ିଆ ଅଛି ଆର, ଆପଣ ଆକୁ ଷ୍ଟାଣ୍ଡ କରିକି ମଧ୍ୟ ମୋବାଇଲରେ ବସିକରି ଭିଡ଼ିଓ କରିପାରିବେ। ଦେଖନ୍ତୁ ମୁଁ ଯେମିତି କରୁଛି, ତ ଏଇଟା ହେଇଗଲା ତ ବର୍ତ୍ତମାନ ମୋବାଇଲର। ଦେନ୍ ଦେଖନ୍ତୁ ଏଇଟା ହେଉଛି ଆମର DSLRର, DSLRକୁ ଆପଣ ଯଦି DSLR ଲଗାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇଟା ଆପଣ ଏମିତି ଦେଇଦେବେ, ଭିଡ଼ି ଦେବେ, ସରି ଆପଣ ଲୁଜ୍ କରିଦେବେ, ଯେତିକି ଆପଣଙ୍କୁ ଦରକାର ସେତିକି ଆପଣ DSLRକୁ ଫିଟ୍ କରିଦେବେ ଏଠି ରଖିକିନା, ତ ଆପଣ DSLR ଧରିକି କରିପାରିବେ। ତ ଚାଲନ୍ତୁ ମୁଁ ବର୍ତ୍ତମାନ ମୋ DSLRକୁ ଏଠି ଫିଟ୍ କରିଦେଉଛି, ଫିଟ୍ କରିକି ଆପଣଙ୍କୁ ଦେଖାଉଛି କେମିତି DSLR କେମିତି ହେଇପାରୁଛି। ସୋ ଫ୍ରେଣ୍ଡସ୍, ଏବେ ଆପଣ ଯାହା ଦେଖୁଛନ୍ତି ମୁଁ ବର୍ତ୍ତମାନ ମୋର ବ୍ଲଗିଂ କରୁଛି, ଯେଉଁଟାକି ମୁଁ DSLRରେ କରୁଛି, ଏଇଟା ବର୍ତ୍ତମାନ ଦେଖିପାରୁଥିବେ ଆପଣ, ତ DSLR ବ୍ଲଗିଂ କରୁଛି। ତ ମୁଁ କ୍ଲିପ୍ଟା ସିମ୍ପଲ୍ ଧରିଦେଇଛି, ହାତରେ ହିଁ ହୋଲ୍ଡ କରିଦେଇଛି, ଆପଣ ଦେଖନ୍ତୁ ଭଲସେ, ମୁଁ ଆପଣଙ୍କୁ ଦେଖାଉଛି ମୋର କ୍ୟାମେରାର, ମୁଁ ଫୋନ୍ରେ ମୁଁ ରେକର୍ଡ଼ କରୁଛି, ଦେଖନ୍ତୁ ଦେଖନ୍ତୁ ମୁଁ ବର୍ତ୍ତମାନ ଆକୁ ଧରିଛି କେଉଁ ଟାଇପ୍ର, ଏଇ ଟାଇପ୍ର ଧରିଛି ମୁଁ ଆପଣଙ୍କୁ, ଦେଖନ୍ତୁ ଏଇ ଟାଇପ୍ର ମୁଁ ଧରିଛି କିଛି, ତ ବଢ଼ିଆ ହୋଲ୍ଡ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ବି ଯଦି ଚାହିଁବେ ଆକୁ ନେଇପାରିବେ। ଦେଖନ୍ତୁ ମୁଁ ବଢ଼ିଆ ବଢ଼ିଆସେ ପୁରା ହୋଲ୍ଡ କରୁଛି, ଦେଖନ୍ତୁ ବଢ଼ିଆସେ ପୁରା ହୋଲ୍ଡ କରୁଛି, ଏଇଟା ଦେଖିଲେ ବଢ଼ିଆ ସେ ହୋଲ୍ଡ କରୁଛି, ଆପଣ ଇଏ କରିପାରିବେ ବଢ଼ିଆ। ଆପଣ ମାନେ ବ୍ଲଗିଂ ସେଟଅପ୍ ମାନେ ପୁରା ବିନ୍ଦାସ ପୁରା ବଢ଼ିଆ ଆପଣ ପୁରା। ତାପରେ ଗୋଟେ କଥା, ଏଇଟା ତ ଆଉ ଆକ୍ସନ୍ କ୍ୟାମେରା ନାହିଁ, ପାଖାପାଖି ଏଇଟା 2 kg ପାଖାପାଖି ଓଜନ ରହୁଛି, ତ ଆପଣଙ୍କୁ ଟିକିଏ ଆପଣଙ୍କର ହାତ ବି ପେନ୍ ହେଇପାରେ, ତ ଆପଣ ଅଲ୍ଟରନେଟ୍ କରିପାରିବେ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ମୁଁ ମୋବାଇଲ ପୁରା ଧରିଛି ହାତରେ, ଆଉ ଟ୍ରାଇପଡ଼୍ଟା ବି ମୁଁ ହାତରେ ଧରିଛି, DSLRକୁ ପୁରା ଫିଟିଂ ଅଛି ପୁରା, କିଛି ବ୍ୟାଣ୍ଡ ହେବନି, କିଛି ହେବନି, ବିନ୍ଦାସ ହେବ। ଆପଣ ଦେଖନ୍ତୁ ଏଇଟା ମୋର DSLRଟା ନିକନ୍ରେ, ଦେଖନ୍ତୁ ଏଇଟା ହେଉଛି ଗ୍ରିପ୍ ତା'ର। ତାପରେ ଆପଣ ଯଦି ଆକୁ ଷ୍ଟାଣ୍ଡ ରଖିବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣ ଷ୍ଟାଣ୍ଡରେ ବି ଆକୁ ରଖିପାରିବେ, ଆପଣ ଯଦି କିଛି ଅନବକ୍ସିଂ ଭିଡ଼ିଓ ବି କରିବା ପାଇଁ ଚାହୁଁଛନ୍ତି ଆକୁ ରଖିପାରିବେ, ଅନବକ୍ସିଂ ଭିଡ଼ିଓ ମଧ୍ୟ ଆପଣ ତଳେ ଏମିତି ଦେଇପାରିବେ ଭିଡ଼ିଓ। ଆପଣ ଦେଖନ୍ତୁ ମୁଁ ଏବେ ବର୍ତ୍ତମାନ ଷ୍ଟାଣ୍ଡରେ ରଖିଦେଇଛି ଆକୁ, ପୁରା ସିମ୍ପଲ୍ ଦେଖିବେ ଆପଣ, ଦେଖନ୍ତୁ ଆକୁ ମୁଁ ପୁରା ଆକୁ ଏମିତି ଷ୍ଟାଣ୍ଡରେ ରଖିଦେଇଛି, ଆକୁ ପୁରା ମୁଁ ଷ୍ଟାଣ୍ଡରେ ରଖିଦେଇଛି, ଦେଖନ୍ତୁ ଏଇ ଟାଇପ୍ର କିଛି ଆସୁଛି ଆର ଭ୍ୟୁ। ବାକି ରହିଲା ଆପଣ ଆର ଏଇ ଯେଉଁ ଗ୍ରିପ୍ ଗୁଡ଼ାକ ଅଛି ବହୁତ ମାନେ ଷ୍ଟ୍ରଙ୍ଗ ଅଛି ଗ୍ରିପ୍ ଗୁଡ଼ାକ, ତ ମୋ ପାଖରେ ତ ଆକ୍ସନ୍ କ୍ୟାମେରା ହଉ ନାହିଁ, ଆକ୍ସନ୍ କ୍ୟାମେରା ଯଦି ଥାଆନ୍ତା ମୁଁ ଆପଣଙ୍କୁ ନିହାତି ରୂପେ ମୋର ଦେଖାଇଥାନ୍ତି ଆକ୍ସନ୍ କ୍ୟାମେରାର ଆର କେମିତି କ'ଣ ଅଛି। ମୋ ପାଖରେ ଆକ୍ସନ୍ କ୍ୟାମେରା ନାହିଁ, କିନ୍ତୁ ବହୁତ ଜଲ୍ଦି ମୋର ଆକ୍ସନ୍ କ୍ୟାମେରା ଆସିବାର ଅଛି, ଆଉ ମୁଁ ଆକ୍ସନ୍ କ୍ୟାମେରା ବି ବହୁତ ଜଲ୍ଦି ନେଇକି ଆସିବି। ଆପଣ ଦେଖିଲେ ପୁରା ସେଟଅପ୍ ପୁରା ତା'ର ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କମେଣ୍ଟ ଆଉ ସେୟାର କରିଦେବେ, ଆଉ ଯଦି କିଛି ଆପଣ ଏଇ ଟ୍ରାଇପଡ଼୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ରୂପେ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ଆଉ ମୁଁ ଯଦି କିଛି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ନିହାତି ରୂପେ ଆପଣଙ୍କୁ ତା'ର ଡିଟେଲ୍ ଆପଣଙ୍କୁ ଦେଇଦେବି। ତା'ପରେ ଆଉ ଗୋଟେ ବେସିକ୍ କଥା, ମାନେ ବେସିକ୍ ଜିନିଷ ଟ୍ରାଇପଡ଼୍ର କ'ଣ କହିଲେ, ବେସିକ୍ ଜିନିଷ ହେଉଛି ଆର ଯେଉଁ ଗ୍ରିପ୍ ନେଇକି ଆପଣଙ୍କୁ ସବୁ ଏଙ୍ଗେଲ୍ରେ ଆପଣ ଆକୁ ମୋଡ଼ି ପାରିବେ। ସପୋଜ୍ ଧରନ୍ତୁ ମୋତେ ଏଇ ଏଙ୍ଗେଲ୍ ଭଲ ଲାଗୁନି, ମୋତେ ଟିକେ ସର୍ଟ ଏଙ୍ଗେଲ୍ ଦରକାର, ମିନ୍ସ ମାନେ ମୁଁ ଆକୁ ସର୍ଟ ବି କରିପାରିବି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଏଇ ଟାଇପ୍ର ଆକୁ ବେଣ୍ଡ କରିପାରିବେ, ବଢ଼ିଆ ବଢ଼ିଆ ସିଚୁଏସନ୍ ଜାଗାରେ ମଧ୍ୟ ଆପଣ ନିଜ DSLR ବ୍ଲକ୍ କରିପାରିବେ, ମୋବାଇଲ୍ରେ ବି ବ୍ଲକ୍ କରିପାରିବେ, ଆଉ ଆପଣ ପୁରା ପଇସା ବସୁଲ ପୁରା ଆମାଉଣ୍ଟଟା ପୁରା ଅଛି, ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଆମାଜନ୍ରେ ଆର ଲିଙ୍କ୍ ବି ଦେଇଦେବି, ଆପଣ ଆମାଜନ୍ରେ ମଧ୍ୟ ଏଇଟା ଆପଣ ପର୍ଚେସ୍ କରିପାରିବେ। ସ୍ପେସିଆଲି ବ୍ଲଗର୍ସମାନଙ୍କ ପାଇଁ ବୋଲି ଏଇଟା ଗୋଟେ ବେଷ୍ଟ ଜିନିଷ ଏଇଟା, ଆଉ ଯଦି କିଛି କିଏ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତାହେଲେ ମୁଁ ଆର ଲିଙ୍କ୍ ଦେଇଦେଉଛି, ଆପଣ ଲିଙ୍କ୍ରୁ ମଧ୍ୟ ଆପଣ ଆର ମଗାଇ ପାରିବେ। ଆଇ ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଲାଇକ୍ ତ ନିହାତି ପ୍ରୋଟ କରିବେ, ଆପଣଙ୍କ ଛୋଟ ଛୋଟ ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେସନ୍ କରେ ଅଲଗା ଭିଡ଼ିଓ କିଛି ଦେବା ପାଇଁ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ରହିଲେ, ବାଏ ବାଏ।